अच्छा निराकार बाबू आप यात्रा केते वर्ष है ଛତ୍ରପତି ମୋର 10 ବର୍ଷ 11 ବର୍ଷ ଚାଲିଛି ଆଉ। यात्रा मैरिज करते ଆଜ୍ଞା भारती मैडम मैरिज करते ଆଜ୍ଞା अच्छा बर्तमान कौन मुझे शुणुची आपण दिज मनमालिन्य हो छाड़बाड़ हो जाऊँगी ଆଜ୍ଞା ଆପଣ ନୁହଁ ଏଇଟା ସାରା ଓଡ଼ିଶାର ଦର୍ଶକ ଏବଂ ଘରେ ଘରେ ସବୁ ମିଡ଼ିଆ ଲାଇନ୍ରେ ଏଇଟା ତ ପ୍ରଚାରିତ ହେଇଗଲା ତ ମୁଁ ଆଉ କ'ଣ କହିବି। अच्छा कौन पाई तुम्हें झगड़ा हल ଝଗଡ଼ା କ'ଣ ଝଗଡ଼ା କହିବାକୁ ଗଲେ କିଛି ନା ଝଗଡ଼ା ଛୋଟିଆ ଅତି ବଡ଼ ବି କିନ୍ତୁ ଥରେ ମୁଁ ଚାହେଁ ମୋ ସ୍ତ୍ରୀଟା ମୋ ଅଣ୍ଡରରେ ରହୁ। ମୁଁ ଗଲି ଥରେ ମୋ ସାଙ୍ଗରେ ବୁଲାବୁଲି କି ମୋ ସାଙ୍ଗରେ ଖାଇଲା କି ବଜାର ଗଲା କି ଇଏ କଲା ବାସ୍ କେଉଁଠି କାହା ସାଙ୍ଗରେ ହସ ଖୁସି କଥା ମୁଁ ସେଇଟା ମୋତେ ଭଲ ଲାଗିଲାନି ଯେଉଁଥିପାଇଁ ତାକୁ ବାରମ୍ବାର ବୁଝାବୁଝି ଯେ ପିଲା ଭଲ ନୁହଁ କି ତା ସହିତ ବେଶୀ ଯାଇ କାହିଁ କରୁଛୁ ଯଦି ନର୍ମାଲି କ'ଣ ଗୋଟେ ପଦେ କଥା ହେଇ ଲେକ୍ସନ୍ ବସିକି ଟାଇମ୍ ଦେଇ କଥା ହେବା ସେଟାକୁ ମୋତେ ଭଲ ଲାଗିଲାନି ଯେଉଁଥିପାଇଁ ବୁଝିଲା ବି ବାରମ୍ବାର ତା ସହିତ ମୋର ବି ଝଗଡ଼ା ହୁଏ। ଝଗଡ଼ା ହେଲେ ବି କାହାକୁ କହିବି ନିଜ ସ୍ତ୍ରୀ କଥା ମାଲିକ କହିବି କି ମ୍ୟାନେଜମେଣ୍ଟ କହିବି କି ଅଲଗା ଆମର କଳାକାର ଭାଇମାନଙ୍କୁ କହିବି କି ଘରକୁ କହିବି ଯାହେଲେ ମୁଁ କାହା କଥା କହିବି ମୋ ସ୍ତ୍ରୀ କଥା କହିବି। ଯଦି ମୋ ସ୍ତ୍ରୀ କଥା କହିବି ମୋ ସ୍ତ୍ରୀର ଉତ୍ପାଦ ସେମାନେ ଜାଣିବେ ମୋତେ ବି ଲଜ୍ଜା ଲାଗିବ କି ତାକୁ ବି ଲଜ୍ଜା ଲାଗିବ ଯେଉଁଥିପାଇଁ ମୋ ନିଜ କଥାକୁ ନିଜ ଭିତରେ ଚାପେ ତାକୁ ବୁଝିବା ପାଇଁ ଚେଷ୍ଟା କରେ ତ ବୁଝେନି ଖାଇବନି ପିଇବନି ଝଗଡ଼ା କରିବ କି ଝିଅ ପିଲାମାନଙ୍କର ମୁଁ ପଳେଇଯିବ କ'ଣ କରିବି ସେଥିପାଇଁ ପୁଣି ବାଧ୍ୟ ତାକୁ ବୁଝେଇକି ରଖେ ପୁଣି 10-15 ଦିନ ଯୋଗୁଥାଉ ସେ କଥା କୌଣସି କଥା ସେ ମାନିବାର ବି ନାହିଁ। ଏବଂ ବାରମ୍ବାର ଯେତେବେଳେ କଥାଟା ଆଗକୁ ବଢ଼ିଗଲା ମୋତେ ବାଧ୍ୟ ହୋଇକି ଯେଉଁଦିନ ଆମର ଝଗଡ଼ା ହେଲା ଏଇଥିପାଇଁ ଯେ ଯାତ୍ରା ସରିଲା ଆମେ ଆଇଲୁ ଖିଆପିଆ ହେଲା ବାସ୍ ଯେ ମୁଁ ଚାଲ ଯିବା ବି ଶୋଇବା ନା ତମେ ଚାଲ ମୁଁ ଯାଉଛି ଏଇଥିପାଇଁ ସେ ଆମର ଡିଷ୍ଟର୍ବାନ୍ସ ହେଲା ଯେ ସେ ମୋତେ ମାରିବାକୁ କହିଲା ମୁଁ ତାକୁ ମାରିଗଲି କିନ୍ତୁ କେହି କାହାରି ମାରିନାହୁଁ ଏଟା କେହି କାହାରି ମାରିନାହୁଁ ସେଇଟା ଆମ ଘରକୁ ଫୋନ୍ କରିକି କହିଲା ଯେ ମୋତେ ମାରିଦେଲେ ନେଇଯାଅ ଯେମିତି 50-60 ବୁଝା ତା ମୋର ମାରିଛି ଆଉ ସେ ଆମ ଘର ଲୋକ ଆସିଲେ ତାଙ୍କ ଘର ଲୋକ ଆସିଲେ ବୁଝାବୁଝି କଲେ ମ୍ୟାନେଜମେଣ୍ଟକୁ ଫୋନ୍ କରିକି କହିଲା ମ୍ୟାନେଜମେଣ୍ଟ ବୁଝିଲେ କୌଣସି ପ୍ରକାର ହେଇପାରିଲା ନାହିଁ ମାଲିକ ପାଖକୁ ଗଲୁ ମାଲିକ ବୁଝିଲେ ହେଇପାରିଲା ନାହିଁ ତ ଅଲଗାରେ ବି ରହିବି ପୁଣି ଡିସିସନ୍ ହେଲା ଯେ ମୁଁ ସେ ପିୟୁଷ ପାଖରେ ରହିବି ସେ ରହିବ ଅଲଗା ମୁଁ ସେ ଡିସିସନ୍ ନେଲି ମୁଁ କାହିଁ ପିୟୁଷ ପାଖରେ ରହିବି ଯଦି ରହିବି ମୋ ସ୍ତ୍ରୀ ପାଖରେ ରହିବି ନହେଲେ ଆଉ ପୁଅ ପିଲାଙ୍କ ପାଖରେ ରହିବି ମୁଁ କାହିଁକି ଆଉ ତା ପାଖରେ ରହିବି ଆଜି ମୋର ସୁଧା ଅଛି ଯଦି ମୁଁ ତା ପାଖରେ ରହିବି ନହେଲେ ଅଲଗା ପିଲା ପାଖରେ ରହିବି ତା ପାଖରେ କାହିଁ ରହିବି ଏଠୁ ଅଲଗା ହେଲୁ ହେଲା ହେଇଛି ସେଇଠୁ ତାପରେ ଅଲଗା ଡିଷ୍ଟର୍ବାନ୍ସ ସବୁ ପାଟିରେ ସବୁ ସେଇ ଇଏ ନେଇକି ସବୁ କିଏ ଭଲ କହିପାରେ କିଏ ମନ୍ଦ କହିପାରେ କିଏ କ'ଣ କେତେ କଥା କହିପାରେ। ଆଚ୍ଛା ତାକୁ ଘର ଲୋକ ସହିତ ଯେତେବେଳେ ବାରମ୍ବାର ସିଚୁଏସନ୍ ପାର୍ଟି ଭିତରେ ଗଲା ତାର ମିଡ଼ିଆ ଲାଇନ୍ରେ ଯେତେବେଳେ ବାହାରିଲା କଥାଟା ଆହୁରି ବଢ଼ିଗଲା ଯେଉଁଟାକି ମାଲିକଙ୍କୁ ବି ଖରାପ ଲାଗିଲା ଯେହେତୁ ରଙ୍ଗମହଲ ଯାତ୍ରା ପାର୍ଟିର ଗୋଟେ 1 ନମ୍ବର ପାର୍ଟି ତେଣୁ ଖରାପ ଲାଗିଲା ସହ ହେଇ ମୋତେ ବହୁତ ଖରାପ ଲାଗିଲା ତାକୁ ବି ଫୋନ୍ କଲି ବ୍ୟାଗ୍ କ'ଣ ବାହାରି ସାରିଲାଣି ତେଣୁ ମୁଁ ଏଇଥିପାଇଁ ଫୋନ୍ କରିଥିଲି ଯେ ମୋ ସ୍ତ୍ରୀଟା ମୋ ଫୋନ୍ ହେଲେ ମୁଁ ଯାଇକି ମିଡ଼ିଆରେ କେସ୍ କରିବି ଆମର ଥାନାରେ କେସ୍ କରିବି ମିଡ଼ିଆ ଯେଉଁ ଯିଏ ବାହାର କରୁଛି ମୁଁ ଦେଖିନି ସେ ମୋ ଫୋନ୍ ବାହାରିଲା ନାହିଁ ତେଣୁ ମୁଁ କେଉଁ ହିସାବରେ ଯାଇକି ଥାନାର ଇଏ କରିବି ମୁଁ ଯାଇକି କେଉଁ ଥାନାରେ କହିବି ସେ ସେଠୁ କହିବ ନା ମୁଁ ତାଙ୍କ ସହ ରହିବାକୁ ଚାହୁଁନି ଇଏ କରୁନି ସେଠୁ ସେ ପୋଲିସ ବାଲା ଭାବିବେ କି ଯେ ଇଏ ହେଉଛି ଜାଣି ଶୁଣିକି ସିଚୁଏସନ୍ କ୍ରିଏଟ୍ କରୁଛି ତେଣୁ ମୋର ଚୁପ୍ ଦେଇନି ମୋ ସ୍ତ୍ରୀଟା ମୋ ଫୋନ୍ ନାହିଁ ମୁଁ କାହାକୁ ନେଇକି ଆଗକୁ ଲଢ଼ିବି ତେଣୁ ବି ଏଇ ଥାନା ଥରେ ବାବୁଙ୍କୁ ଖରାପ ଲାଗିଛି ଯେହେତୁ ମିଡ଼ିଆର ବାହାରିଲା ରଙ୍ଗମହଲ ବଦନାମ ଚାଲିଛି ଏ ଚାଲିଛି ତେଣୁ ବାବୁ ଫୋନ୍ କରିକି କହିଲେ ଯେ କ'ଣ କହୁଛୁ ବାବୁ ଆପଣ ଯାହା ଡିସିସନ୍ ନେବେ ସେ ତ ଆପଣଙ୍କ କଥା ମାନନି କି ମୋ କଥା ମାନନି ସବୁ ବାରମ୍ବାର ଘର ଲୋକ ଆସିକି 4-5 ଥର ଗଲେଣି ବୁଝିକି ସେ କାହାରି କଥା ଶୁଣୁନି ଆଉ ତେଣୁ ଆଉ ଆପଣ ଯାହା ଡିସିସନ୍ ନେବେ ସେ ବାବୁ କହିଲେ ଯେ କି ଯେ ଠିକ୍ ତାଙ୍କ ଘର ଲୋକ ଫୋନ୍ କରି ଡାକ ଆମ ଘରକୁ ଫୋନ୍ କରିବା ପାଇଁ ଡାକିବା ପାଇଁ କହିଲେ ମୁଁ ଡାକିଲି ବାବା ସେ ବୁଝିଲେ ତଥାପି ସେଇଟା ବି ଆଲୋଚନା ହେଲା ସେ ବୁଝିବା ପରେ ରହିଲାନି ତେଣୁ ତାଙ୍କ ଘର ଲୋକ ତାକୁ ଜବରଦସ୍ତ ନେଇକି ପଳେଇଗଲେ ଯେହେତୁ ବାବୁ ବାହାର କଲେ କାଳେ ଅଲଗା ଆଡ଼େ କେଉଁଠି ଯାଇ କ'ଣ କରିବ ତାର ଆଜି ପାର୍ଟିରେ ବଦନାମ ହେବ ପୁଣି ଗୋଟେ କେସ୍ କ'ଣ ହେବ ତେଣୁ ତାଙ୍କ ଘର ଅଣ୍ଡରରେ ତାକୁ ଦେଇଦେଲେ। ଏବେ ଘରକୁ ଗଲା ପରେ ସେ ତୁମ ହାତରେ କଣ୍ଟାକ୍ଟ କରୁଛ ନା ନାହିଁ କଣ୍ଟାକ୍ଟ କ'ଣ ସେମିତି ତ ଭଲ କଥାବାର୍ତ୍ତା ତ ନଥିଲା ଆଉ ନାହିଁ ଯେତେବେଳେ ବି କଥାବାର୍ତ୍ତା କରୁଛି ତା ହିସାବରେ ତାର କଥାବାର୍ତ୍ତା କରୁଛି ତାର ଏଇଥିପାଇଁ ଯେହେତୁ ସେ ଘର ଜବରଦସ୍ତ କାଳେ ପରିବର୍ତ୍ତନ ହେଇଯିବ ବୋଲି ତାକୁ ପଠା ହେଲା ଘରକୁ କାଳେ ଇନ୍ଷ୍ଟାନ୍ସ ହେଲେ ପରିବର୍ତ୍ତନ ହେଇଯିବ ସେଇଥିପାଇଁ ତାକୁ ଘରକୁ ପଠାଇଦେଲେ ଯେହେତୁ ତାକୁ ଘରକୁ ପଠାଇଦେଲେ ବାବୁ କହିଲେ ତାକୁ ଠିକ୍ ଅଛି ତାକୁ ଘରକୁ ପଠାଇଲେନି ତା ଜିନିଷପତ୍ର ତୁ ଦାୟିତ୍ୱ ଟିକେ ରଖିଥା ଯେହେତୁ ତା ଜିନିଷଟା ରଖିଥିଲି ସେଥିପାଇଁ ସେ ମୋତେ ଫୋନ୍ করে ଯେ ବାବୁଙ୍କୁ ଫୋନ୍ କରିଥିଲା ବାବୁ କହିଲେ ଯେ ନିରାକାର ଜିନିଷ ରଖି ସେଥିପାଇଁ ସେ ଜିନିଷପତ୍ର କେମିତି ସୁରକ୍ଷା ଏବେ କ'ଣ କରିବେ ମୁଁ ତ ଠିକ୍ ଅଛି ରଖିବି ଘରକୁ ଗଲା ପରେ ସେ ତା ହିସାବରେ ରହିଲା ତାହେଲେ ମୁଁ ଜିନିଷ କାହିଁକି ରହିବି ତଥାପି ମୁଁ ଜିନିଷ ପାଖରେ ରଖିଛି ତା ଦାୟିତ୍ୱ ଦେଇଦେବି ଜିନିଷ କଥାର ଉଚିତ ନାହିଁ ଜିନିଷଟା କ'ଣ ରହିଛି। ଆଚ୍ଛା ଯାତ୍ରା ପାର୍ଟିରେ ତୁମ ଆଗରୁ ସେ କାହାକୁ ମ୍ୟାରେଜ୍ କରିଥିଲେ କି ନା ସେଇଟା ମୁଁ ଜାଣିନାହିଁ ସେ ମ୍ୟାରେଜ୍ କରିଥିଲା କି ନାହିଁ ମୁଁ ସେଇଟା ଜାଣିନାହିଁ ମୁଁ ତ ସେ ପାର୍ଟିକି ଆସିଲା ବେଳେ ଏକୁଟିଆ ଆସିଥିଲା ମୁଁ ବି ଏକୁଟିଆ ଥିଲି ତ ଆମର ଗୋଟେ ବର୍ଷ ଲଭ୍ ହେଲା ଲଭ୍ ପରେ ଘରକୁ ପ୍ରସ୍ତାବ ଗଲା ଆରେଞ୍ଜ ହେଲା ଆମର ଯେମିତି ନୀତି ନିୟମ ଅନୁସାରେ ବାହାଘର ନିର୍ବନ୍ଧ ଲଗ୍ନ ବରଯାତ୍ରୀ ରିସେପ୍ସନ୍ ଯେମିତି ହେବା କଥା ସେମିତି ଓଡ଼ିଆ ଘର ପରମ୍ପରା ଅନୁସାରେ ଆମର ହେଲା ଆଉ ସେ କେଉଁଠି ମ୍ୟାରେଜ୍ କରିଥିଲା କି ନାହିଁ ଏବେ ଥରେ ଶୁଣିବା ବହୁତ ଥର କେଉଁଠି ମ୍ୟାରେଜ୍ କରିଥିଲା କି କ'ଣ ସେଇଟା କିଏ ଧର ଆମ ଭିତରେ ଆଉ ଗୋଟେ କେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ କିଏ କହୁଥିବ କ'ଣ କରୁଥିବ ସେଇଟା
ଭଗବାନ ଜାଣନ୍ତି କିନ୍ତୁ ସେ ବିଷୟରେ ମୁଁ ଜାଣିନଥିଲି ଜାଣିଥିଲେ କାହିଁ ମ୍ୟାରେଜ୍ କରିଥାନ୍ତି ତମେ ତାଙ୍କୁ ଛାଡ଼ପତ୍ର ଆପ୍ଲାଏ କରୁଛ ନା ସେ ତମକୁ କରିବେ ବୋଲି କହୁଛନ୍ତି? ମୁଁ କିଛି କରିନି ସେ ତା ତରଫରୁ କହି ଚାଲିଛି ଆଉ ମୁଁ ବି ଦୂର ବାଟରେ ଅଛି କିଛି ରିପ୍ଲାଏ ଦେଇପାରୁନି ମୁଁ ପାଖକୁ ଗଲେ କ'ଣ ବୁଝାମଣା ହେଇକି ତାର ତା ହିସାବରେ ତାର ଯଦି ଦେବ ମୋର କିଛି କହିବା ନାହିଁ।